ତୁଳସୀ ଦୋଇପତ୍ରରୁ ବାସିଲା ପରି ଛୋଟ ବେଳରୁ ହିଁ ପ୍ରତିଭାର ବାସ୍ନା ଫୁଟି ଉଠିଥାଏ। ସେହିପରି ଜଣେ ପ୍ରତିଭା ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଳିକିରି ମେଲଣଟିହି ଗାଁର ଲକ୍ଷ୍ମୀଧର ସାହୁଙ୍କ ସୁପୁତ୍ର ରାକେଶ ସାହୁ। 2018 ମସିହାରେ ମାଟ୍ରିକ ପାସ୍ କରି ଅର୍ଥ ଅଭାବରୁ ପାଠପଢ଼ା ବନ୍ଦ କରିଦେଇଥିଲେ। ହେଲେ ସଂଘର୍ଷମୟ ଜୀବନରେ ସ୍ୱପ୍ନ ଥିଲା ଗୋଟେ ଚିତ୍ରକାର ହେବାର, ଆଉ ହାର ବି ମାନି ନାହାନ୍ତି ରାକେଶ। 23 ବର୍ଷ ବୟସରେ ନିଜର ବୁଦ୍ଧି ବଳରେ ଜଣେ ସୁନ୍ଦର ଚିତ୍ରକର ଭାବରେ ଅଞ୍ଚଳରେ ନାମ ଅର୍ଜନ କରିଛନ୍ତି ରାକେଶ। ବର୍ତ୍ତମାନ ସେ ତାଙ୍କ ପ୍ରତିଭାର ଏକ ବିରଳ ଦୃଶ୍ୟ ନିର୍ମାଣ କରିଛନ୍ତି। ଅନେକ ପରିଶ୍ରମ ବଳରେ 60,000 ଡିଆସିଲି କାଠିରେ ତିଆରି କରିଛନ୍ତି ଅଯୋଧ୍ୟାର ରାମ ମନ୍ଦିର। ଆଉ ଇଲେକ୍ଟ୍ରିକ୍ ଲାଇଟ୍ ଦ୍ୱାରା ଏହି ମନ୍ଦିରକୁ ବେଶ୍ ଆକର୍ଷଣୀୟ ଭାବରେ ସଜାଇଛନ୍ତି। ଏହାକୁ ଦେଖିବାକୁ ଅଞ୍ଚଳର ଲୋକେ ତାଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି। ଆଗକୁ ଜଣେ ବିଖ୍ୟାତ ଚିତ୍ରକାର ହୋଇ ଇଣ୍ଡିଆ ଗେଟ୍, ବିଧାନସଭା ଗୃହ ସହ ଅନେକ ଐତିହାସିକପୂର୍ଣ୍ଣ ସ୍ଥାନ ଏପରି ଅଧ୍ୟବସାୟ ବଳରେ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାକେଶ। ବାପାଙ୍କ ନିତିଦିନିଆ ପକେଟ ଖର୍ଚ୍ଚରୁ ସଂଗ୍ରହ କରି ସେ ଏହି ରାମ ମନ୍ଦିର ତିଆରି କରିବା କଥା କହିଛନ୍ତି। ଆଗକୁ ଥିବା ଲକ୍ଷ୍ୟ ଏବଂ ଭବିଷ୍ୟତ ପାଇଁ ବାଧକ ସାଜିଛି ଅର୍ଥ। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ କିଛି ସହାୟତା କରିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। କୁମାର ସାହୁ, ଘର ପଳିକିରି ମେଲଣ୍ଡିଅ। ଆଉ ମୁଁ ଗୋଟେ ରାମ ମନ୍ଦିର ବନେଇଛି, ଯାହାକି ଆମ ଭାରତ ବର୍ଷର 200 ବର୍ଷ ପରେ ଆମ ଭାରତକୁ ରାମ ଫେରିଛନ୍ତି, ତାହାକୁ ଆମେ ତାର ରାମ ମନ୍ଦିରର ପ୍ରତିଛବି, ଯାହାକି ମୁଁ ଆଜି ଡିଆସିଲି କାଠିରେ ବନେଇବା ପାଇଁ ଉଦ୍ୟମ କରିଛି। ଆଉ ଏ ସଫଳତାର ପୁରା ଆମର ଗାଁର ସହଯୋଗ, ବାପା ମାଆଙ୍କର ଆଶୀର୍ବାଦ, ଆଉ ଆମ ଲକ୍ଷ୍ମୀନାରାୟଣ ମନ୍ଦିର, ଯାହାକି ଆମର ବହୁତ ଇଷ୍ଟ ଦେବତା ନାରାୟଣ, ତାଙ୍କରି ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଆଉ ଏଇ ମନ୍ଦିରଟି ମୋର 3ରୁ 4 ମାସ ଉର୍ଦ୍ଧ୍ୱ ଲାଗିଛି, ଯାହାକି 60,000ରୁ ଅଧିକ ଡିଆସିଲି କାଠି ଲାଗିଛି। ନିଶ୍ଚିତ ଭାବରେ ଉପରକୁ ଚଢ଼ିବାକୁ ହେଲେ, ଯେଉଁଟାକି ଆପଣ କହିଲେ ଯେଉଁ ପାହାଚଟି ଦରକାର ହେଲେ, ନିଶ୍ଚିତ ଚଢ଼ିକି ମୁଁ କିଛି ଆଗକୁ ଲକ୍ଷ୍ୟ ଅଛି କି ମୁଁ କିଛି କରିପାରିବି। ଆମ ଗାଁକୁ, ପଳିକିରି ଗାଁକୁ କିଛି ଉନ୍ନତି ଭାବରେ କିଛି ନାଁ କରିବା ପାଇଁ ଚାହୁଁଛି, ଯାହାକି ମୋର ଏଠି ଘର ଭିତରେ ହିଁ ରହିଯାଉଛି। କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ? ଲକ୍ଷ୍ୟ ରଖିଛି କି ମୁଁ ଏଇ ଡିଆସିଲିରେ ମନ୍ଦିର ଠାରୁ ଆଉ କିଛି ଉନ୍ନତି କରିବି, ଆଉ ଗାଁର ଆମ ଓଡ଼ିଶା ଯେଉଁ କହୁଛନ୍ତି ତଳେ ରହିଯାଇଛି, ତାକୁ ମୁଁ ଉନ୍ନତି ଭାବରେ ଆଗକୁ ନେବା ପାଇଁ ଚେଷ୍ଟା କରିବି। ମୁଁ ଆମ ଆମେ ସବୁ ପଇସା ପତ୍ର ତାକୁ ଦଉ, ସେ ରଖେ। ମେଳା ଉତ୍ସବ ବାପା ମା ସବୁ ଭାଇ ସମସ୍ତେ ପଇସା ଦିଅନ୍ତି, ସେ ରଖେ। ରଖିକିରି ସଞ୍ଚୟ କରିକି ଗୋଟେ ଖୁସି କରିବା ପାଇଁ ତାର ମନ ବହୁତ ଆଗକୁ ଚାହିଁବା ପାଇଁ ଚାହୁଁଛି। କ'ଣ ସବୁ ନିର୍ମାଣ କରୁଛି? ନିର୍ମାଣ କରିଛି, ଗୋଟେ ଘର କରିଛି, ଗୋଟେ ଫଟୋ ଫାର୍ମ ରଖିକି ବାପା ମାଆଙ୍କର ତାକୁ ଗୋଟେ କରିଛି, ଆଉ ଗୋଟେ ମନ୍ଦିର କରିଛି, ରାମ ମନ୍ଦିର ବୋଲିକିରି ସେ ଭାବିକିରି ମନ୍ଦିର କରିଛି ଖୁସିରେ। ହଁ, ଆଉ ଏଇ ତ ତାକୁ ଚାହୁଁଛି ବହୁତ ଆଗକୁ ଯିବା ପାଇଁ, ତାକୁ ଟିକେ ସହଯୋଗ ସାହାଯ୍ୟ କଲେ ହେଲା। ଆଉ ମାନେ ଆମେ ତ ଏକା ପ୍ରଶଂସା ନା, ଆମ ଗାଁ ଲୋକ, ଆମ ଗାଁ ପିଲା ରାକେଶ ତାନା, କିନ୍ତୁ ଆମେ ଏକା ନୁହଁ, ଇଏ ସାରା ମାନେ 16 ମୌଜା ମାନେ ପଞ୍ଚାୟତ, ଭଗବାନପୁର ପଞ୍ଚାୟତର ସମସ୍ତେ ଏଇ ଜିନିଷକୁ ଦେଖିଲା ପରେ ଅତି ଗୌରବ ମନେ କରୁଛୁ ଆମେ। ଆଉ ବିଶେଷ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯଦି ଆମର ଏଇ ଯେଉଁ ସୁରଜ ସୂର୍ଯ୍ୟବଂଶୀ ଯଦି ଚାହାନ୍ତି ଏଇ ପିଲାଟିକୁ ଆହୁରି ପ୍ରଶାସନ ଦେଲେ ସିଏ ଆଉ ଟିକେ ଆଗକୁ ବଢ଼ନ୍ତା ବୋଲି ଭାବୁଛି। ନା, ଆମେ ତ ତାକୁ ଧନ୍ୟବାଦ ଦେଉଛୁ ଆମ ଗାଁ ତରଫରୁ। ମୁଁ ମୋର ପରିଚୟ ଦେଉଛି, ମୁଁ ଏଇ ଗାଁର ଲୋକ, ମୋ ନାଁ ଜଗନ୍ନାଥ ପାତ୍ର। ମୁଁ ସେ ପିଲାକୁ ବହୁତ ଧନ୍ୟବାଦ ଦେଉଛି। ଏତେ କମ୍ ବୟସରୁ ଯେଉଁ ଦିଆସିଲି କାଠିରେ ରାମ ମନ୍ଦିର ତିଆରି କରିଛି, ତାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ ଆଶା କରୁଛୁ ତାର ଉତ୍ତରୋତ୍ତର ଉନ୍ନତି ହେଉ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା। ଓଡ଼ିଶାର ମଠ ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।